କୂଳ ଲଘୁଛି ସମୁଦ୍ର ସୁ ସୁ ଗର୍ଜନ କରି ମାରି ମାରି ଆସୁଛି ତ୍ରାହି ତ୍ରାହି ଡାକିଲେଣି ଲୋକେ ଏ ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରିବେ ସୁ ଉଚ୍ଚ ଲହରୀ ସାଙ୍ଗକୁ ସୁ ସୁ ଗର୍ଜନ ଏହି ଗର୍ଜନ ଶୁଣି ଏବେ ଆତଙ୍କିତ ଏଠାକାର ଗାଁ ଲୋକେ ସମୁଦ୍ରରେ ଲୀନ ହେବାକୁ ବସିଛି ଆର୍ଯ୍ୟପଲ୍ଲୀ ଗାଁ ଉଚ୍ଚ ଉଚ୍ଚ ଢେଉ ଆସି କୂଳ ଲଙ୍ଘୁଛି ସମୁଦ୍ର ବଡ଼ ବଡ଼ ସମୁଦ୍ର ଢେଉ ପାଣି ମାଡ଼ି ଆସୁଥିବା ଦେଖିବାକୁ ମିଳିଛି ସମୁଦ୍ର କୂଳରେ ଥିବା ଅତଡ଼ା ମଧ୍ୟ ଧୀରେ ଧୀରେ ଖସିବାରେ ଲାଗିଲାଣି ତେବେ ଏ ସମ୍ପର୍କରେ ବିଧାନସଭା ପ୍ରଶ୍ନକାଳରେ ପ୍ରଶ୍ନ କରିଥିଲେ ଛତ୍ରପୁର ବିଧାୟକ ସୁବାସ ବେହେରା ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଗଞ୍ଜାମ ବ୍ଲକର ପୋଡ଼ମପେଟାଠୁ ନେଇ ଆର୍ଯ୍ୟପଲ୍ଲୀ ପର୍ଯ୍ୟନ୍ତ ସମୁଦ୍ର କରାଳ ରୂପ ନେଇ କୂଳ ଲଙ୍ଘୁଛି ଯାହାଫଳରେ ପୋଡ଼ମପେଟା ଗ୍ରାମର ଗୋଟିଏ ପରେ ଗୋଟିଏ ଘର ସମୁଦ୍ରରେ ମିଶିବା ସହ ଏବେ ଆର୍ଯ୍ୟପଲ୍ଲୀ ଗାଁଠାରୁ ମାତ୍ର 20 ମିଟର ଦୂରରେ ରହିଛି ସମୁଦ୍ର ଲଘୁଚାପ ବର୍ଷା ଯୋଗୁଁ ଏବେ ସମୁଦ୍ର କୂଳ ଲଙ୍ଘୁଥିବା ବେଳେ ପାଣି ଗାଁରେ ପଶିବା ଆଶଙ୍କା କରାଯାଉଛି ଏଣୁ ଯଥାଶୀଘ୍ର ଏହାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ତାଟ ବର୍ଷା ହେଲାଣି ମାନେ ଅଭିଯୋଗ କରିକି ଆସୁଛୁ ପ୍ରଶାସନ ପାଖରେ ତ ଏହାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ ବି କରୁଥିଲୁ ବାରମ୍ବାର ଆପଣ ଦେଖିଥିବେ ଏଇଠି ରାମାପାଟନା ବି ସମୁଦ୍ର ମାନେ ଭିତରେ ଲୀନ ହେଇଗଲା ଗାଁଟା ଏଇଠି ଦେଖିବେ ପଡ଼ିମପେଡ଼ା ବି ହେଇଗଲାଣି ସେ ଆଜିକି ଦେଖିଥିବେ ଆର୍ଜିବିଲ୍ ପଞ୍ଚାୟତରେ ବି ପୁରା ଲୋକ ଭୟଭୀତ ଅଛନ୍ତି ଦେଖିଥିବେ ବିଗତ ଦିନ ଗୋଟେ 2-3 ମାସ ତଳେ ଦେଖିଥିବେ ଗୋଟେ ମାନେ ବହୁତ ଦୂରରେ ସମୁଦ୍ର ଥିଲା ଏବେ ମାନେ ମାସ ମାସକୁ 100 ମିଟର ଖାଇକି ଆସିଲାନି ତ ଏବେ ଦେଖିଥିବେ 30 ମିଟର ମାନେ ଡିଷ୍ଟାନ୍ସ ବି ନାହିଁ ଆପଣ ଖାଇକିରି ବର୍ତ୍ତମାନ ଆର୍ଜିବିଲ୍ ଭିଲେଜ୍ ସହିତ ଟଚ୍ ହେଇଗଲାଣି ସେହି ସମୟରେ 2016 ମସିହାରେ 1 କିଲୋମିଟର ଡିଷ୍ଟାନ୍ସ ଥିଲା ସମୁଦ୍ରକୂଳ ବର୍ତ୍ତମାନ 50 କି 20 ମିଟର ଭିତରେ ଡିଷ୍ଟାନ୍ସ ଅଛି ଦିନେ ଦିନକ ସି ରେସ୍ ନେଉଛି କୂଳ ଲଙ୍ଘୁଛି ଯଦ୍ୱାରା ଗାଁଟା ସମୁଦ୍ର ଭିତରେ ଲିନ ହେଇଯିବ ଆଗାମୀ ଦିନରେ ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ ଓଡ଼ିଶା ଭାସ୍କର